ଏକ ବ୍ୟାଙ୍କ ଡକାୟତି ଘଟଣାରେ ଜଗତପୁର ଥାନାକୁ ଏକ ବଡ଼ ସଫଳତା ମିଳିଛି। ପାଖାପାଖି 4 ଜଣ ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛି ଜଗତପୁର ଥାନା ପୁଲିସ। ମୁଁ ବର୍ତ୍ତମାନ ଦୃଶ୍ୟ ଦେଖାଇବି। ଜଗତପୁର ଥାନା ଅନ୍ତର୍ଗତ ଗୋପୀନାଥପୁର ଅଞ୍ଚଳରେ ଯେଉଁ ବ୍ୟାଙ୍କ ଡକାୟତି ଘଟଣା ହୋଇଥିଲା, ଯେଉଁ କିଓସ୍କେରୁ ଯେଉଁମାନେ ପଇସା ଡିପୋଜିଟ୍ କରିବା ପାଇଁ ଆସନ୍ତି ବ୍ୟାଙ୍କ କର୍ମଚାରୀମାନେ, ସେମାନଙ୍କ ଠାରୁ ସେମାନେ ସିଧାସଳଖ ବନ୍ଧୁକ ଏବଂ ମାରଣାସ୍ତ୍ର ଦେଖାଇକି ସେମାନଙ୍କ ଠାରୁ ପଇସା ଲୁଟ୍ କରିଥିଲେ। ଏବଂ ସେ ଲୁଟ୍ କରିବା ପରେ ଯେହେତୁ ସେମାନେ ପାଖାପାଖି 2 ମାସ ତଳେ ଏହି ଘଟଣାଟି ଘଟିଥିଲା ଏବଂ ଘଟଣାର ତଦନ୍ତ କରିକି ଜଗତପୁର ଥାନା ହାବୁଡ଼ରେ ବର୍ତ୍ତମାନ ଏହି 4 ଜଣ ବ୍ୟାଙ୍କ ଡକାୟତି ବା କରିଥିବା ଡକାୟତ ସେମାନେ ଧରା ପଡ଼ିଛନ୍ତି ଏବଂ ତାଙ୍କଠାରୁ 2ଟି ବନ୍ଧୁକ ସେମାନେ ଜବତ କରାଯାଇଛି। ତା ସହିତ ଏକ ଖଣ୍ଡା ରହିଛି ଏବଂ ପାଖାପାଖି 1 ଲକ୍ଷ ଟଙ୍କା ନଗଦ ଟଙ୍କା ମଧ୍ୟ ସେମାନଙ୍କଠାରୁ ଜବତ କରିଛି ଜଗତପୁର ଥାନା ପୁଲିସ। ଏବଂ ଯେହେତୁ ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ପାଖାପାଖି 10ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ମଧ୍ୟ ଥିଲା ଏବଂ ଯେହେତୁ ତାଙ୍କ ପାଖରୁ ବର୍ତ୍ତମାନ 1 ଲକ୍ଷ ଟଙ୍କା ନଗଦ ଟଙ୍କା ଏବଂ 2ଟି ବାଇକ୍, ପାଖାପାଖି 5ଟି ଫୋନ୍, 2ଟି ବନ୍ଧୁକ, 2ଟି ଗୁଡ଼ି ଏବଂ 1ଟି ଖଣ୍ଡା ମଧ୍ୟ ଜବତ କରିଛି ଜଗତପୁର ଥାନା ପୁଲିସ, ଯାହାକି ଆଜି ସୂଚନା ଦେଇଛନ୍ତି ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରତୀକ ସିଂ। ତ ସିଧାସଳଖ ଆମେ ଗୋଟିଏ କଥା କହିପାରିବା, ଏଇ ଯେଉଁ ଡକାୟତି ଗ୍ୟାଙ୍ଗ ରହିଛନ୍ତି ଏମାନେ ବିଭିନ୍ନ ସମୟରେ ଜଗତପୁର ହେଉ କି ଆପଣଙ୍କର ଗୋପୀନାଥପୁର କଥା କୁହନ୍ତୁ, ସାଲେପୁର କଥା କୁହନ୍ତୁ, ଟାଙ୍ଗୀ ଅଞ୍ଚଳ କଥା କୁହନ୍ତୁ, ବିଭିନ୍ନ ଜାଗାରେ ଏମାନଙ୍କର ସମ୍ପୃକ୍ତି ଥିଲା ବୋଲି ଯାହାକି ଆଜି ପୋଲିସ ପକ୍ଷରୁ ଯାହା ସୂଚନା ମଧ୍ୟ ଦିଆଯାଇଛି। କିନ୍ତୁ ଗୋଟିଏ କଥା ଆମେ କହିପାରିବା, ଏଇ ଯେଉଁ ବ୍ୟାଙ୍କ ଡକାୟତି ଘଟଣା ରହିଛି ଏଥିରେ କେଉଁଠି ନା କେଉଁଠି ପୋଲିସ ବିଭିନ୍ନ ସମୟରେ ଘଟଣା ଘଟିବା ପରେ ତଥ୍ୟ ମଧ୍ୟ ସଂଗ୍ରହ କରୁଥିଲା, ସନ୍ଧାନରେ ମଧ୍ୟ ଥିଲା ଯେ କିପରି ଭାବରେ ସେ ଏହି ଘଟଣାର ପର୍ଦ୍ଦାଫାସ ମଧ୍ୟ କରିବ। ଯେହେତୁ ଆଜି ଜଗତପୁର ଥାନା ଏହି ଘଟଣାକୁ ପର୍ଦ୍ଦାଫାସ କରିଛି ଏବଂ 4 ଜଣଙ୍କୁ ବର୍ତ୍ତମାନ ଗିରଫ କରିକି ସେମାନଙ୍କୁ ବର୍ତ୍ତମାନ କୋର୍ଟ ଚାଳନ କରାଯିବ, ଏଇଟା କୋର୍ଟ ନା କୋର୍ଟ କହିପାରିବା। ଯେଉଁ ଛକା ପଞ୍ଝା ଯେଉଁ ଲାଗି ରହିଥିଲା ଯେ ଡକାୟତି ଗ୍ୟାଙ୍ଗକୁ କିପରି ଭାବରେ ସେମାନେ ପୋଲିସ ହାବୁଡ଼ରେ ପଡ଼ିବେ ଏବଂ ସେମାନଙ୍କୁ କେମିତି ଗିରଫ କରାଯିବ, ସେ ନେଇ ତନାଘନା ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ। ଏବଂ ଯେହେତୁ ଆଜି ତାକୁ ସଫଳତା ମଧ୍ୟ ମିଳିଛି, ଏଇଟା କୋର୍ଟ ନା କୋର୍ଟ କହିପାରିବା। ଏଭଳି ଡକାୟତି ଗ୍ୟାଙ୍ଗକୁ ବର୍ତ୍ତମାନ ଗିରଫ କରାଯାଇଛି, ଏମାନେ ଗିରଫ ହେବା ପରେ ସେମାନଙ୍କୁ କୋର୍ଟ ଚାଳନ ମଧ୍ୟ କରାଯିବ ଏବଂ ଏମାନଙ୍କର କେଉଁ ଜାଗାରେ ଏମାନଙ୍କ ସମ୍ପୃକ୍ତି ଥିଲା ଏବଂ ଏମାନଙ୍କର ଆଉ କିଏ ଟିମ୍ ଲିଡର ଥିଲେ ନା ନାହିଁ, ତାକୁ ନେଇକି କେଉଁଠି ନା କେଉଁଠି ବର୍ତ୍ତମାନ ତନାଘନା ଆରମ୍ଭ କରିଛି କମିଶନରେଟ୍ ପୋଲିସ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନ, ଅର୍ଗସ୍ ନ୍ୟୁଜ୍।